ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ମୁଁ ଜନତା ଜାଗରଣର ସେକ୍ରେଟାରୀ ଶାଶ୍ୱତ ପଟ୍ଟନାୟକ କହୁଛି। ଆମର ଏବେ କିଛି ଦିନ ତଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା। ସେ ସମୟରେ ରସୁଲଗଡ଼ ଛକ ଉପରେ ଜଣେ ଯୁବକଙ୍କର ମୁଣ୍ଡ କାଟ ହେଲା। ପରେ ଜଣାପଡ଼ିଲା, ସେ ଡ୍ରଗ୍ସକୁ ବିରୋଧ କରୁଥିଲେ। ଆଗରୁ କେତେଥର ମିଡ଼ିଆରେ ଆସିକି ମାଗିଛନ୍ତି ପ୍ରୋଟେକ୍ସନ୍, ଯେଉଁ ବିପଦରେ ଅଛି ମୋତେ ଦିଅ। ୟା ପୂର୍ବରୁ ମାନବ ପ୍ରେମୀ ଆଦିତ୍ୟ ଦାସ, ତାଙ୍କର ବି ସେମିତି ରହସ୍ୟଜନକ ଭାବେ ମୃତ୍ୟୁ ଘଟିଲା। ସେ ମଦକୁ ବିରୋଧ କରୁଥିଲେ। ଏବଂ ଏଥରକ ତ ଜଣେ ସାହସ କଲେ ଡାଇରେକ୍ଟ ଯେ ମୁଣ୍ଡ କାଟିକି ନେବାକୁ ଆସିଥିଲେ, ମୁଣ୍ଡଟା ଛିଡ଼ିଲାନି ବୋଲି ନେଇପାରିଲେନି। ସେ ଲୋକଟା, ପିଲାଟି ବି ବହୁତ ଆତୁର ହେଇକି ପୋଲିସକି ପ୍ରୋଟେକ୍ସନ୍ ମାଗିଦେଲା ବୋଲି ପରେ ନନ୍ଦିଘୋଷ ଟିଭିରେ, ବିଭିନ୍ନ ମିଡ଼ିଆରେ ଦେଖେଇଲା। କଥା ଏତିକି ଉଠୁଛି, ନିଶାକୁ ବିରୋଧ କଲେ ଯଦି ଯୁବଗୋଷ୍ଠୀର ମୃତ୍ୟୁ ଘଟିବ, ତାହେଲେ ନିଶାକୁ ବିରୋଧ କରିବା କାମ କାହାର? ସରକାର ତ କରିବେନି। ସରକାର ତ ନିଶାର ପ୍ରଚାର କରିବେ, ରାଜସ୍ୱ ଭଲ ଆସୁଛି। କେତେଟା ମୁଣ୍ଡ କାଟିବ, କେତେ ଝିଅକୁ ହେଇଯାଉଛି, ସେଥିରେ କ'ଣ ଫରକ ପଡ଼ୁଛି? ଚାଲୁ, ସଂସ୍ଥା ଚାଲୁ। ଜଗନ୍ନାଥ ନାଁରେ ଭୋଟ ନେବାର ଅଛି। ଆଉ ନମ୍ବର 2 ହେଲା, ସରକାର ସମାଜସେବୀକି ଗନ୍ ଲାଇସେନ୍ସ ଦେବାର ବ୍ୟବସ୍ଥା କରନ୍ତୁ। ପୋଲିସ ଆସିବାକୁ ଟାଇମ୍ ଲାଗୁଛି, ନହେଲେ ନେତାଙ୍କ ପ୍ରୋଟେକ୍ସନରେ ରହୁଛି, ନହେଲେ ପୋଲିସକି ପ୍ରୋଟେକ୍ସନ୍ ମାଗିଲେ ବି ମିଳିପାରୁନି। Everything resides in the law. ଏବଂ ନିଜର ପ୍ରୋଟେକ୍ସନ୍ ପାଇଁ, ସମାଜର ପ୍ରୋଟେକ୍ସନ୍ ପାଇଁ ନାଗରିକ ଯେତେବେଳେ ବାଧ୍ୟ ହେଇଯିବ ବନ୍ଧୁକ ଉଠାଇବା ପାଇଁ, ସେତେବେଳେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଆସେ ଲ ଆଣ୍ଡ ଅର୍ଡ଼ର ଉପରେ। ଯେଉଁଟା ଆମେରିକାରେ ହେଇଥିଲା, ତାକୁ ଗନ୍ କଲଚର ବୋଲି ନାଁ ଦିଆଯାଏ। ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ୟା ଉପରେ ବିଚାର କରିବେ। ଜନସାଧାରଣଙ୍କୁ ଅନୁରୋଧ, ୟା ଉପରେ ବିଚାର କରିବେ। ପୋଲିସ କି ଅନୁରୋଧ, ବ୍ୟବସ୍ଥାକୁ ପରଖିବେ। ନେତା ରଖୁଛନ୍ତି କାମ କରିବା ପାଇଁ ନା ନିଜ ଭିତରେ ସ୍ପୃହା ନାହିଁ? ଏବଂ ପୋଲିସକି ଏଇଠି ଗୋଟେ କଥା କହିବି, ବର୍ଡ଼ର ଉପରେ ଯେତେବେଳେ ଟେରିଷ୍ଟ ପଶନ୍ତି ନା, ଆର୍ମି ବାଲାଙ୍କୁ ଫାୟାରିଂ କରିବା ପାଇଁ ପରମିସନ୍ ଆଗରୁ ଦିଆ ହେଇକି ଥାଏ। ନିଶା ବେପାରୀ, ଚୋର, ମଦ ବେପାରୀଙ୍କୁ ନ ଧରିକି, କୋର୍ଟ ଫରୱାର୍ଡ଼ ନ କରିକିରି ସିଧା ସୁଟ୍ କଲେ କେମିତି ହୁଅନ୍ତା? ପୋଲିସ ଖାଲି ନିୟମ ମାନିବା ପାଇଁ ନୁହେଁ, ପୋଲିସ ବି ବେଳେବେଳେ ସଜେସନ୍ ଦେବା ଦରକାର। ତାକୁ ନେତା ଆଉ ପବ୍ଲିକ ଶୁଣିବା ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।